ମା ସଙ୍ଗେ ସାହି ବୁଲିବି ଯାଇ ହେ ଘରେ ଘରେ ବୁଲି ମୁହିଁ ସମସ୍ତଙ୍କ ଦୁଃଖ ବୁଝିବି ବାପା ହେ ପତିତ ପାବନି ହୋଇ। ଆସିବେ ଦେବତା ଗଣ ସାହି ସାହିରେ କରିବେ ଆସ୍ଥାନ ରଥ କଳା କୁଞ୍ଜ ମେଢ଼ରେ ରହି ଠାକୁରାଣୀ ଯାତ୍ରା ଦେଖିବେ ସେଇ ହେ ମୋର ଆଜ୍ଞା ମାଳ ନେଇ ରଥ ଦେବତାଙ୍କ ମୁଖକୁ ଖୋଲିବ ଦର୍ଶନ କରିବି ଯାଇ। ମଝିରେ ମହାଣ୍ଡି ମା ମୁଣ୍ଡରେ ଯେ ଭକତ ଗଣ ମେଳରେ ପ୍ରତି ସନ୍ଧ୍ୟା ବେଳେ ସାହି ସାହି ବୁଲି ଭୋଗ ଖାଇବି ସଧିରେ। ଏମିତି କରିବ ମାସେ ଯାତରା ଶେଷ ଦିନ ଯେବେ ହୋଇବ ପରା ଶହ ଶହ ହାଣ୍ଡି ଭାରକୁ ଦେବ ଶାଶୁ ଘରେ ମତେ ଛାଡ଼ି ଆସିବ ହେ